ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Om Sai Ram. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? କମେଣ୍ଟ କରିକି ନିଶ୍ଚିତ କହିବେ। ମୁଁ ଭଲ ତ ନିଶ୍ଚିତ ଅଛି, ବଟ୍ ଆଜିର ଭିଡ଼ିଓଟା, ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ନେକ୍ସଟ ଭିଡ଼ିଓଟା ମୋର ନିଶ୍ଚିତ କିଛି ଇଣ୍ଟରେଷ୍ଟିଂ ରହିବ। ଲାଷ୍ଟ ଭିଡ଼ିଓରେ ତ ବହୁତ ଜଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସ୍ନୋମ୍ୟାନ୍କୁ ତ ବହୁତ ଜଣ ମାନେ ବହୁତ ବଢ଼ିଆ ଲାଗିଛି ସେମାନଙ୍କୁ। ଆପଣମାନେ ବି ଆରାମସେ ଇଜି ୱେରେ ସ୍ନୋମ୍ୟାନ୍ କରନ୍ତୁ। ଆଉ ମୁଁ ଏ ଛୋଟ ଛୋଟ ଜିନିଷ ମୋତେ କରିବାକୁ ବହୁତ ପସନ୍ଦ। ମୋ personally I love to do all those things. ମୋର ଯେତେ କାମ ଥାଏ, ଯେତେ ପ୍ରେସର୍ ଥାଏ, ନିଜ ପାଇଁ ମୁଁ ଯାହାହେଲେ ମୋତେ ଯେଉଁ ଜିନିଷ ଖୁସି ଲାଗେ କରିବାକୁ, ମୁଁ ସେଇ ସବୁ ଜିନିଷଟା ସବୁବେଳେ କରେ। ଆପଣମାନେ ବି ସେଗୁଡ଼ା କରନ୍ତୁ, ଯେଉଁଟା ଆପଣମାନଙ୍କର ହ୍ୟାବିଟ୍ ଆଉ ଆପଣମାନଙ୍କୁ ଇଚ୍ଛା କି ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ସେଗୁଡ଼ା କରିବାକୁ। ତ ସେଇଟା ଆମ ମାଇଣ୍ଡଟା ପୁରା ଫ୍ରି ରହିବ। ଏଟା ସବୁବେଳେ ଆମେ ଯଦି ୱାର୍କ ପ୍ରେସରରେ ରହିବା ଆଉ କାମ ପ୍ରେସରରେ ରହିବା, ମାନେ ଆମେ ଆଉ ହ୍ୟାଣ୍ଡେଲ୍ କରିପାରିବାନି ଏବେକା ଡେଟ୍ରେ ଯେଉଁ ସବୁ ବର୍ଡ଼ନ୍ ଆଉ ଷ୍ଟ୍ରେସ୍ ଅଛି। ତ ଆଉ କେକ୍ ତ ସମସ୍ତଙ୍କୁ ବହୁତ ଭଲ ଲାଗିଛି, ବହୁତ ୟମି କେକ୍। ଆଉ ସେଇଭଳିଆ କେକ୍ ବି ଆପଣମାନେ ବି ନିଶ୍ଚିତ ଘରେ ବସି କରିପାରିବେ। ଯେଉଁଗୁଡ଼ା ସବୁ ଆଭେଲେବଲ୍ ଅଛି ଫ୍ରେଣ୍ଡସ୍, ମୁଁ ସେଇଗୁଡ଼ା ହିଁ କରିକି ଦେଖାଏ, ଯେଉଁଟା ଆରାମସେ ଘରେ ମାନେ ମିଳିଥିବ। କାଜୁ, କିଶମିଶ, ଆଲମଣ୍ଡସ୍, ଏଗୁଡ଼ା ସବୁ ଘରେ ପ୍ରାୟ ଥାଏ ଆମମାନଙ୍କ ଘରେ ନର୍ମାଲି। ତ ଏଗୁଡ଼ା ସବୁ ଆପଣ ୟୁଜ୍ କରିକି ବି ଗୋଟେ ବଢ଼ିଆ ପ୍ଲମ୍ କେକ୍ କରିପାରିବେ। ଖାଲି ଛୋଟ ମୋଟ ଟିକେ ଟିପ୍ସ ଆଉ ଟ୍ରିକ୍ସରେ ଟିକେ ଅଲଗା କରିକି ଆପଣ ୟମି କେକ୍ ଘରେ ବସିକି ବି ଖାଇପାରିବେ। ତ ଆଜିର ଭିଡ଼ିଓଟା ହେଲା ଭିଜିଟ୍ ଟୁ ଭଟ୍ଟାରିକା। ଭଟ୍ଟାରିକା ମୁଁ ଯେଉଁଦିନ ନୀଳମାଧବ ଯାଇଥିଲି, ଆପଣଙ୍କୁ ମନେ ଥିବ, ନୀଳମାଧବ, କଣ୍ଟିଲୋ ନୀଳମାଧବ ଯେଉଁ ବର୍ଷ ଯେଉଁ ଥର ଯାଇଥିଲି, ମୁଁ ଆପଣଙ୍କୁ ସେ ଭିଡ଼ିଓଟା ବି ଦେଖେଇଛି। ଆପଣ ଦେଖନ୍ତୁ ସେ ଭିଡ଼ିଓଟା। ମୁଁ ସେଇଦିନ ହିଁ ଯେତେବେଳେ ସେ ମହାନଦୀରେ ମୁଁ ଯେଉଁ ବୋଟିଂ ସବୁ କରିଥିଲି, ଆପଣ ଫଟୋ ଫଟୋ ସବୁ ତା ଦେହରେ ମୁଁ ଦେଇଛି ସେ ଭିଡ଼ିଓରେ, ଆପଣ ଦେଖନ୍ତୁ। ମୁଁ ସେବେଠୁ ହିଁ ମାନେ ମୁଣ୍ଡରେ ପୂରେଇଥିଲି କି ଭଟ୍ଟାରିକା ଯିବି। ମୋତେ ଟ୍ରାଭେଲିଂ ବହୁତ ପସନ୍ଦ, ବହୁତ ଜାଗାକୁ ଯିବାକୁ ମୋର ବହୁତ ପସନ୍ଦ। ଟାଇମ୍ ହୁଏନି, ଯାଇ ବି ପାରେନି, କେତେବେଳେ କେଉଁ ସମୟ କ'ଣ ଥାଏ। ବଟ୍ ଯେତେବେଳେ ସମୟ ମିଳିଲା, ମାନେ ମୁଁ ଛାଡ଼େନି ଯିବା। ତ ମୋତେ ବି ମୋ ହଜବେଣ୍ଡ ବହୁତ କୋଅପରେଟ୍ କରନ୍ତି ସବୁ ଏଇସବୁ ଜିନିଷରେ। ସେ କେବେ ମନା କରନ୍ତିନି। ତାଙ୍କର ଯଦି ଫ୍ରି ଥାଏ, ଆମେ ଦୁଇ ଜଣ ମିଶିକି ଆମେ ଯାଉ। ତ ଯେଉଁଦିନ କଣ୍ଟିଲୋ ଯାଇଥିଲି, ମୁଁ ସେଇଦିନ ହିଁ ଡିସାଇଡ଼୍ କରିଥିଲି ନିଶ୍ଚିତ ମୁଁ ଭଟ୍ଟାରିକା ଯିବି। କାହିଁକି ନା ମହାନଦୀ ଏପଟେ ଆପଣ ଦେଖିବେ କଣ୍ଟିଲୋ, ଆଉ ଗୋଟେ ସାଇଡ଼୍ରେ ଦେଖିବେ ଭଟ୍ଟାରିକା। ମାନେ ବଢ଼ିଆ ସୁନ୍ଦର ମାନେ ଭ୍ୟୁ ଏଗୁଡ଼ା ସବୁ। ମାନେ ଏଇସବୁ ଜିନିଷ ଲାଇଫ୍ରେ ଆଉ କ'ଣ ଅଛି ଫ୍ରେଣ୍ଡସ୍? ଏଗୁଡ଼ା ସବୁ ଦେଖିବାର କଥା। ଯେଉଁଦିନ ମୁଁ ସେଇଦିନ ହିଁ ମୁଁ ପ୍ରମିସ୍ କରିଥିଲି। ଆଉ ଆଜି ଦେଖନ୍ତୁ, ମାନେ ବହୁତ ଶୀଘ୍ର ମୋର ସେଇ ଜିନିଷଟା, ୱିଶ୍ଟା ପୁରା ହେଇଗଲା। ବହୁତ ଶୀଘ୍ର ସେଇ ୱିଶ୍ ପୁରା ହେଇଗଲା। ମାନେ ମା ମୋର ୱିଶ୍ଟାକୁ ପୁରା କରିଦେଲେ। ମାନେ ମୋତେ ବି ଲାଗେ କି କେଉଁଠି ନା କେଉଁଠି ମୁଁ କନେକ୍ଟ ଅଛି ଭଗବାନଙ୍କ ପାଖରେ କି କ'ଣ କେଜାଣି। ମୁଁ ମାନେ ଠାକୁରଙ୍କୁ ବହୁତ ମାନେ ଆଉ ବହୁତ ବିଶ୍ୱାସ କରେ। ତାହେଲେ ଚାଲନ୍ତୁ, ତାହେଲେ ଆଉ ଆସନ୍ତୁ ଯିବା କଟକ ଜିଲ୍ଲାର ବଡ଼ମ୍ବା ଏରିଆର ଶଶାଙ୍ଗ ବୋଲି ଗୋଟେ ଗାଁ ନା, ସେ ଗାଁ ଭିତରେ ଅଛି ଭଟ୍ଟାରିକା ମନ୍ଦିର। ମନ୍ଦିର ତ ଦେଖିବାକୁ ବହୁତ ହି ସୁନ୍ଦର। ମନ୍ଦିର ତ ଟୋଟାଲ୍ ଆପଣମାନଙ୍କୁ ବୁଲେଇବି, ମନ୍ଦିର ସବୁ, ପାହାଡ଼ ପର୍ବତ ସବୁ ଦେଖେଇଛି। ତା ଦେହରେ ସବୁ ଯେଉଁ ଛୋଟ ମୋଟ ଷ୍ଟୋରି ସବୁ ମୁଁ ଯାହା ଜାଣିଲି ଆଉ ମୁଁ ଯାହା ଜାଣିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମାଧ୍ୟମରେ ବି ଆପଣମାନଙ୍କୁ କହିଛି। ଦେଖନ୍ତୁ ଆଉ ଭଲରେ ଶୁଣନ୍ତୁ ମୁଁ ଯାହା ଯାହା କହିଛି। ଏଇ ମନ୍ଦିରରେ ଆକ୍ଚୁଆଲି ବେଶୀ ଭିଡ଼ ହୁଏ ଦଶହରା, ପଣା ସଂକ୍ରାନ୍ତି ଆଉ ହେଲା ଅକ୍ଷୟ ତୃତୀୟା। ଏଇସବୁ ଦିନମାନଙ୍କରେ ବହୁତ ଭିଡ଼ ହୁଏ ସେଇ ସବୁ ଜାଗା ବହୁତ। ମାନେ ଏଇଟା ଗୋଟେ ଶକ୍ତି ପୀଠ ଆକ୍ଚୁଆଲି, ଯେଉଁଠିକି ମାନେ ମାଆଙ୍କର ପୁରା ଆପଣ ଯେଉଁଠି ବି ମାନେ ସେଇ ଏରିଆକୁ ଯେଉଁଠି ବି ଯିବେ, ଆପଣଙ୍କୁ ପୁରା ଫିଲ୍ ହେଇଯିବ କି ରିଏଲି ଏଇଠି ସବୁ ଜାଗାରେ ମାଆଙ୍କର କିଛି ନା କିଛି ଗୋଟେ ଷ୍ଟୋରି ୟା ଦେହରେ ଅଛି। ବଟ୍ ଯେତେଟା ଷ୍ଟୋରି ମୁଁ ଜାଣିଛି, ଆପଣମାନଙ୍କୁ କହିଦେଇଛି ଆଉ ଯାହା ଯାହା ସବୁ ଦେଖେଇଛି, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ଜାଣିଛନ୍ତି କ'ଣ କରିବେ? ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆସନ୍ତୁ। ଆମେ ଘରୁ ବାହାରି ସାରିଲୁଣି। ସେଠି ଅଲରେଡ଼ି 9:30 ହେଇସାରିଥିଲା। ତ ଆମେ ବାହାରେ ଟିକେ ଦହିବରା ଆଳୁଦମ ଖାଇକି ଆମେ ବାହାରି ପଡ଼ିଲୁ। ବାହାରକୁ ଆସିଛୁ ମାନେ ତ ନିହାତି ଏଠି କିଛି ନା କିଛି ଖାଇକି ହିଁ ଯିବୁ। ତ ଆମେ ଏଇଟା ହେଲା ଶଙ୍କରପୁର ରାସ୍ତା। ଶଙ୍କରପୁରରୁ ରାସ୍ତାରୁ ଦୁଇଟା ଯାଇଛି, ଗୋଟେ ହେଲା ଆଠଗଡ଼ ଆଉ ଗୋଟେ ହେଲା ବଡ଼ମ୍ବା, ଯେଉଁଟାକି ଆମେ ବଡ଼ମ୍ବା ସାଇଡ଼୍ରେ ଯାଉଛୁ। ସେଇଟା ତିଗିରିଆ ନୂଆ ଯେଉଁଟା ନୂଆ ସଡ଼କ, ସେଇ ରାସ୍ତାରେ ଆମେ ବାହାରିଲୁ। ପୁରା ସବୁ ହୋର୍ଡ଼ିଂରେ ଦେଇଛି ଫ୍ରେଣ୍ଡସ୍, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ବି ହେବନି। ଆପଣ ଗୁଗଲ୍ ମ୍ୟାପ୍ ଦେଖିକି ଆରାମସେ ଯାଇପାରିବେ। କିଛି ବି ଆମେ ବି ସେଇ ଗୁଗଲ୍ ମ୍ୟାପ୍ ଦେଖିକି ହିଁ ଯାଇଛୁ। ତ ଆଜି ମୁଁ ଆପଣମାନଙ୍କୁ ସେଇ ରାସ୍ତାରୁ ଗୋଟେ ବଢ଼ିଆ ଗାଁକୁ ନେଇକି ଯିବି। ଯେଉଁ ଶାଢ଼ୀମାନେ ସବୁ ଆପଣ ମାନେ ପିନ୍ଧୁଛନ୍ତି, ସବୁ ଖଣ୍ଡୁଆ ପାଟ ଶାଢ଼ୀ ଗୁଡ଼ା ସବୁ, ଯେଉଁ ପାଟ ଶାଢ଼ୀ ଯେଉଁଥିପାଇଁ ମାନେ ପିନ୍ଧିଲେ ତ ବଢ଼ିଆ ଲାଗେ, ସେଇ ଗାଁକୁ ମୁଁ ଆପଣମାନଙ୍କୁ ନେଇକି ଯିବି। ସେଇ ରାସ୍ତାରେ ଆମେ ଆକ୍ଚୁଆଲି ଯାଉଛୁ। ଆପଣ ଦେଖିବେ ଫ୍ରେଣ୍ଡସ୍, ମାନେ ସେ ଗାଁ ନାଁ ହେଲା ମାଣିଆବନ୍ଧ। ଆପଣମାନେ ସବୁ ଜାଣିଛନ୍ତି କି ନାହିଁ ମୋତେ କହିବେ। ମାଣିଆବନ୍ଧ। ଆଉ ସେ ଗାଁରେ ସମସ୍ତେ ଘରେ ଘରେ ସମସ୍ତେ ୱେଭର, WEAVER, ଯେଉଁଟା ହେଲା ତନ୍ତ ମାନେ, ସେମାନେ ବୁଣୁଥାନ୍ତି। ଆଉ ଦେଖନ୍ତୁ, ସମସ୍ତେ ଶୁଖେଇଛନ୍ତି ବାହାରେ ସୂତା ଗୁଡ଼ାକୁ, ସେମାନେ ସବୁ ଡ୍ରାଏ କରି ମାନେ ଖରାରେ ଶୁଖେଇଛନ୍ତି। ଆଉ ଏତେ ସୁନ୍ଦର ଭାବରେ ସେମାନେ ସବୁ ଲାଇନ୍ରେ ସବୁ ଶୁଖେଇଥାନ୍ତି, ଆଉ ଏତେ ବଢ଼ିଆ ଲାଗୁଥାଏ ସେ ରାସ୍ତାରେ ଗଲାବେଳକୁ। ମାନେ ବହୁତ ହି ବଢ଼ିଆ ଲାଗୁଥାଏ, ମାନେ ଏତେ ଖୁସି ଲାଗୁଥାଏ କି ଆମେ ସେଇ ଶାଢ଼ୀ ଗୁଡ଼ା ଆମେ ପିନ୍ଧୁଛୁ। ଆପଣମାନେ କେବେ ଆସିଛନ୍ତି ଏଇ ମାଣିଆବନ୍ଧ ଗାଁକୁ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ବହୁତ ବଢ଼ିଆ ଜାଗାଟା, ମୋତେ ବଢ଼ିଆ ଲାଗିଲା ଆକ୍ଚୁଆଲି ସେମାନେ ଯେଉଁ ବୁଣୁଥାନ୍ତି ଜାଗା। ଆଉ ବି କେତେଟା ଜିନିଷ ପାଇଁ ବି ପ୍ରସିଦ୍ଧ ଅଛି, ବୁଦ୍ଧଙ୍କ ପାଇଁ ବି ବହୁତ ପ୍ରସିଦ୍ଧ ଅଛି। ମୁଁ ଆପଣମାନଙ୍କୁ ଆଉ କେବେ କହିବି ଏ ଗାଁ ବିଷୟରେ। ବଟ୍ ଆମେ ତ ଆସିଛୁ ଆଜି ଯିବା ପାଇଁ ମା ଭଟ୍ଟାରିକାଙ୍କ ପାଖକୁ। ତ ଚାଲନ୍ତୁ ଯିବା ମା ଭଟ୍ଟାରିକାଙ୍କ ପାଖକୁ। ବଟ୍ ଫ୍ରେଣ୍ଡସ୍, ନିଶ୍ଚିତ ଥରେ ଏ ମାଣିଆବନ୍ଧ ଶାଢ଼ୀ ଆସିକି ଥରେ ଏ ମାଣିଆବନ୍ଧ ପାଟ ଶାଢ଼ୀକୁ ଥରେ ନେଇକି ଯାଆନ୍ତୁ। ଖଣ୍ଡୁଆ ପାଟ କି ଯାହା ଯାଉ, ସବୁ ପାଟ ସବୁ ଏଠି, ବହୁତ ସାରା ପାଟ ଏଠି ବନା ହେଉଛି। ଆଉ ଆମେ ନିଶ୍ଚିତ ସେମାନଙ୍କୁ ଏନକରେଜ୍ କରିବା କଥା, ଆମ ଓଡ଼ିଶାର ତନ୍ତମାନଙ୍କୁ। ତାହେଲେ ଆସନ୍ତୁ ଯିବା ମା ଭଟ୍ଟାରିକାଙ୍କ ପାଖକୁ। ଆମେ ଏଇ ଅଲରେଡ଼ି ପହଞ୍ଚି ସାରିଲୁଣି। ଦେଖନ୍ତୁ, ମନ୍ଦିର ପାଖରେ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ ଏଇ ରାସ୍ତାଟା ପୁରା ଯାଇଛି ସିଧା ମନ୍ଦିରକୁ, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ଫ୍ରେଣ୍ଡସ୍, ସେମିତି କିଛି ପର୍ଟିକୁଲାର ମାନେ ପାର୍କିଂ ସ୍ପେସ୍ ନାହିଁ, ବଟ୍ ସେଇଠି ସେମାନେ ଗୋଟେ ଟିକେଟ୍ ଟାଇପ୍ର କାଟିକି ଆପଣ ଗାଡ଼ି ସବୁ ରଖିପାରିବେ। ଆମେମାନେ ବି ସେଇଠି ଟିକେଟ୍ କାଟିକି ଗାଡ଼ି ସବୁ ସେଇଠି ପାର୍କ କଲୁ। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସଟା। ମା ଭଟ୍ଟାରିକାଙ୍କୁ ଯିବା ପାଇଁ ଏଇଟା ହେଲା ଏଣ୍ଟ୍ରାନ୍ସ ପଏଣ୍ଟଟା। ଆମେ ସବୁ ଜୋତା ଚପଲ ସବୁ ବାହାରେ ରଖିକି ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରାନ୍ସରେ ପଶି ସାରିଲୁଣି। ତ ମନ୍ଦିର ଏଣ୍ଟ୍ରାନ୍ସରେ ଆପଣ ସାଇଡ଼୍ ସାଇଡ଼୍ରେ ଦେଖିବେ, ଏଇସବୁ ରିଲ୍ସ ଟାଇପ୍ର ବି ଲାଗିଛି। ଆଉ ଏପଟେ ଅଲଗା ସାଇଡ଼୍ରେ, ମାନେ ଆଉ ଗୋଟେ ସାଇଡ଼୍ରେ ସବୁ ଦୋକାନ ବଜାର। ଦୋକାନ ତ ମାନେ ବେଶୀ ନାହିଁ, ଖାଲି ଗୋଟେ କି ଦୁଇଟା ଦୋକାନ। ଛୋଟ ମୋଟ ଖେଳନା ଆଉ ପୂଜା ସାମାନ ଦୋକାନ କି କିଛି ପୂଜା ଜିନିଷ କିଛି ରଖିଥାନ୍ତି, ଧୂପ ଦୀପ ଏଇ ଟାଇପ୍ର। ଆଉ ଏଇଟା ହେଲା ମନ୍ଦିର, ଶିବଙ୍କ ମନ୍ଦିର। ଧବଳେଶ୍ୱର ଏଇ ମନ୍ଦିରର ନାଁ। ତା ଭିତରେ ଶିବ ଠାକୁର ଅଛନ୍ତି। ତାଙ୍କ ମାନେ ଏଇ ମନ୍ଦିରଟା ବି ବହୁତ ସୁନ୍ଦର ବି, ମାନେ ବହୁତ ସୁନ୍ଦର ବି ଲାଗୁଥିଲା। ଆକ୍ଚୁଆଲି ମନ୍ଦିରଟା ବହୁତ ବଢ଼ିଆ ବି ଲାଗିବ। ଆପଣମାନେ ଯେତେବେଳେ ଆସିବେ, ଦେଖିବେ ମନ୍ଦିରଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ କିଛି ଜିନିଷ ଆ ଦେହରେ ଅଛି। ମୁଁ ଆପଣଙ୍କୁ ଷ୍ଟୋରି ସବୁ କହିବି। ବହୁତ ସାରା ଜିନିଷ ଆ ଦେହରେ ଅଛି, ଜାଣିବା ଜିନିଷ ଗୁଡ଼ା। ତାପରେ ଏଇଟା ଦେଖନ୍ତୁ ମନ୍ଦିର ଭିତରଟା, ଯେଉଁ ଧବଳେଶ୍ୱର ମନ୍ଦିର, ମାନେ ଶିବଙ୍କ ମନ୍ଦିର ଏଇଟା। ବହୁତ ସଫାସୁତୁରା ବି ଅଛି। ମନ୍ଦିର ଭିତରଟା ବି ବହୁତ ସଫାସୁତୁରା ବି ସେମାନେ ରଖିଥାନ୍ତି। ଦେଖନ୍ତୁ, ତା ଉପରକୁ ଦେଖନ୍ତୁ, ରାଜା ପରଶୁରାମ ଏଇଠି ଅଛନ୍ତି, ତାଙ୍କ ମୂର୍ତ୍ତି ଏଇଠି ଅଛି। ଆଉ ଏଇ ଜାଗାଟା ପରଶୁରାମ ପୀଠ ବି ବୋଲି ବି କୁହାଯାଏ। ଏଇଟା ଆପଣମାନେ ଜାଣିଥିବେ, ପରଶୁରାମ ପୀଠ ବି କୁହାଯାଏ। ଆଉ ଚାରିଆଡ଼େ ଏଇଠି ପାଣି ଦେଖନ୍ତୁ। ଏଇଟା ମହାନଦୀ ଯେହେତୁ ଏଠି ଅଛି, ତାହେଲେ ପାଣି ତ ଚାରିଆଡ଼େ ଚାରିଆଡ଼େ ପୁରା ପାଣି। ବହୁତ ଭ୍ୟୁଟା ପୁରା ସୁନ୍ଦର, ଭ୍ୟୁଟା ବହୁତ ବଢ଼ିଆ। ଭ୍ୟୁଟା ଦେଖିଲେ ଆପଣଙ୍କୁ ମାନେ ପୁରା ଆଖି ଲାଗିଗଲା, ଏଇ ଭ୍ୟୁଟା ପୁରା ଲାଗିବ। ତ ଷ୍ଟୋରିଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଷ୍ଟୋରିଟା ଆପଣମାନେ ତ ଯଦି ଜାଣିଛନ୍ତି ତ ବହୁତ ବଢ଼ିଆ କଥା। ଯେଉଁମାନେ ସବୁ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହିଦେଉଛି। ଆଗେ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଷ୍ଟୋରିଟା କହିବି। ଏଇଟା ଯେଉଁ ମଣ୍ଡପ ଟାଇପ୍ର ଦେଖୁଛନ୍ତି, ସେଇଟା ରେଷ୍ଟିଂ ପ୍ଲେସ୍ଟା, ଯେଉଁ ଲୋକମାନେ ସବୁ ଆସିକି ସେଇଠି ଖାଇବା ପିଇବା ବି କରିପାରିବେ। ଜଣ ସେଇଠି ବିଶ୍ରାମ ବି କରୁଥାନ୍ତି, ରେଷ୍ଟ ବି କରୁଥାନ୍ତି। ଆଉ ଛୋଟ ପିଲାମାନେ ବି ସେଠି ଟିକେ ବସୁଥାନ୍ତି, ବୁଢ଼ା ବୁଢ଼ୀମାନେ ବି ଟିକେ ବସିକି ସେଠି ରେଷ୍ଟ କରୁଥାନ୍ତି, ମୁଁ ସେଇଠି ଯାହା ଦେଖିଲି। ଆଉ ଚାରିଆଡ଼େ ତ ପାଣି। ତାହେଲେ ଏଇଟା ହେଲା, ଆମେ ଭିତରକୁ ଏବେ ମନ୍ଦିର ଭିତରକୁ ଆମେ ପଶିଲୁ। ମନ୍ଦିର ଭିଡ଼ ତ ନଥାଏ, ବଟ୍ ଷ୍ଟିଲ୍ ଦେନ୍ କିଛିଟା ଲୋକ ଥାଆନ୍ତି। ତ ଏବେ ଠାକୁରାଣୀକୁ ଆମେ ଦର୍ଶନ କରିବା। ଦେଖି ନିଅନ୍ତୁ ଠାକୁରାଣୀକୁ, ଆଉ ଭଗବାନଙ୍କୁ ବି ୱିଶ୍ କରନ୍ତୁ। ଯାହା ବି ଆପଣଙ୍କର ଆଶା କି ଯାହା ବି ଆପଣଙ୍କର ଥିବ ମନ ଭିତର କାମନା, ନିଶ୍ଚିତ ଭଗବାନ ଆଗରେ ପ୍ରେ କରନ୍ତୁ, ନିଶ୍ଚିତ ପୂର୍ଣ୍ଣ ବି ହେଇଯିବ ଆପଣମାନଙ୍କର। ଭଗବାନ ସମସ୍ତଙ୍କୁ ଖୁସିରେ ବି ରଖନ୍ତୁ। କେବେ ବି କାହା ପାଇଁ ବି ଆମେ ଖରାପ ଚିନ୍ତା କଲେ ନିଜର ହିଁ ଖରାପ ହୁଏ। ତ ସେଇ ପାଇଁ କାହାର ତ ଖରାପ ଚିନ୍ତା କରିବାନି। ଭଗବାନଙ୍କ ପାଖରେ ମୁଁ ସେଇଟା ହିଁ କାମନା କରୁଛି। ଆଉ ଏଇଟା ସବୁ ସବୁ ଦୋକାନ ବଜାର ଯେଉଁ ସବୁ ଆପଣମାନଙ୍କୁ ଦେଖେଇଲି, ସେଇଗୁଡ଼ା ହିଁ ସବୁ ଦୋକାନ ବଜାର ଏଗୁଡ଼ା ସବୁ ବିକ୍ରି ହେଉଥାଏ, ଛୋଟ ମୋଟ ଜିନିଷ। ତ ଏବେ ଚାଲନ୍ତୁ ଏ ରତ୍ନଗିରି ପାହାଡ଼ ଉପରକୁ ଏବେ ଯିବା। ଆଉ ଏ ରତ୍ନଗିରି ପାହାଡ଼ ଉପରକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଏଠି ଅଛି। ତିନି ଚାରିଟା ମନ୍ଦିର ଏ ପାହାଡ଼ ଉପରକୁ ବି ଅଛି। ଗୋଟେ ହେଲା ଅଷ୍ଟଲକ୍ଷ୍ମୀ ମନ୍ଦିର, ଆଉ ଗୋଟେ ହେଲା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ଆଉ ଗୋଟେ ହେଲା ୱାଚ୍ ଟାୱାର ଯେଉଁଟା ଭ୍ୟୁ ପଏଣ୍ଟ। ସେଟା ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଫ୍ରେଣ୍ଡସ୍। ତାପରେ ମୁଁ ଆପଣଙ୍କୁ ଏ ଷ୍ଟୋରିଟା ବି କହିବି, କ'ଣ ଆକ୍ଚୁଆଲି ଏଇ ଜାଗାର ଷ୍ଟୋରିଟା କ'ଣ। ଦେଖନ୍ତୁ, ଏଇଟା ହେଲା ଅଷ୍ଟଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ତାଙ୍କ ସାଇଡ଼୍ରେ ସବୁ ଯାହା ସବୁ ଥିଲା, ସବୁ ସବୁ ଯେଉଁ ପାହାଡ଼ର ଏଇଟା ଭ୍ୟୁଟା, ଏଇଟା ପୁରା ଦେଖନ୍ତୁ। ଆଉ ଏଇଟା ହେଲା ମା, ମାନେ ଅଷ୍ଟଲକ୍ଷ୍ମୀଙ୍କ ମନ୍ଦିର ଭିତରେ ସେ ଯେଉଁ ମା ଅଛନ୍ତି, ମା ଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ମା। ତାପରେ ଏବେ ଚାଲନ୍ତୁ, ଏଇଟା ସବୁ ସେଇ ପାହାଡ଼ ଭିତରେ ଭିତରେ ସବୁ ରାସ୍ତା ଗୁଡ଼ା ଥିଲା ଫ୍ରେଣ୍ଡ। ସବୁ ପାହାଡ଼ ଭିତରେ ସବୁ ଯେଉଁ ରାସ୍ତା ଗୁଡ଼ା ସବୁ ଯାଇଛି ଉପରକୁ। ଆଉ ଏତେ ସୁନ୍ଦର ବି ଲାଗୁଥିଲା ଗଲାବେଳକୁ। ଆଉ ଫଟୋ ନେବା ପାଇଁ ବଢ଼ିଆ ଜାଗା। ଯେଉଁମାନେ ସବୁ ମାନେ ଫଟୋ ନେବା ପାଇଁ ପୁରା ଇଣ୍ଟରେଷ୍ଟେଡ଼, ସେମାନେ ଏଇସବୁ ଜାଗାକୁ ଆସିକି ଫଟୋ ନିଅନ୍ତୁ। ବହୁତ ସୁନ୍ଦର ଜାଗା ଫଟୋ ଫଟୋ ସବୁ ଉଠେଇବାର। ଆଉ ପାହାଡ଼ ପର୍ବତ ଏଇଗୁଡ଼ା ସବୁ ତ ଯେଉଁମାନଙ୍କୁ ପସନ୍ଦ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇସବୁ ଜାଗା। ମୋତେ ତ ବହୁତ ପସନ୍ଦ ଏଇସବୁ ଜାଗା ଗୁଡ଼ା, ମୁଁ ସବୁବେଳେ ଟ୍ରାଏ କରେ, ଭିଜିଟ୍ କରେ ଏଇଗୁଡ଼ା ସବୁ। ତ ଏଇଟା ହେଲା ଏବେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଏଇଠି ସମସ୍ତ ପୂଜକମାନେ ବି ଆସି ପୂଜା କରୁଛନ୍ତି। ଆଚ୍ଛା, ଏଇଟା ହେଲା ମେନ୍ ଜିନିଷଟା ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ଫାର୍ଷ୍ଟ ଠାକୁରାଣୀ ଏଇ ଗୁମ୍ଫା ଭିତରେ ପୂଜା ପାଉଥିଲେ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଗୁମ୍ଫା ଭିତରକୁ। ଏଇ ଗୁମ୍ଫା ଭିତରକୁ ଫାର୍ଷ୍ଟ ଆଗେ ଠାକୁରାଣୀ ଏଇଠି ପୂଜା ପାଉଥିଲେ। ପରଶୁରାମ ଏଇଠି ପୂଜା କରୁଥିଲେ। ଯେତେବେଳେ ପରଶୁରାମ ଫାର୍ଷ୍ଟ ଏଇଠି ଆସିଥିଲେ ତାଙ୍କର ଏଇ ରତ୍ନଗିରି ପାହାଡ଼କୁ, ତାଙ୍କ ହାତରୁ ଫାର୍ଷ୍ଟ ଖଣ୍ଡା ଏଇଠି ଆଗେ ତାଙ୍କ ହାତରୁ ପଡ଼ିଯାଇଥିଲା। ସେ ଜାଣିପାରିଲେ କି ଏ ରତ୍ନଗିରି ପାହାଡ଼ରେ କିଛି ନା କିଛି ଗୋଟେ ପାୱାର ଅଛି। ଆକ୍ଚୁଆଲି କ'ଣ ହେଇଥିଲା, ରତ୍ନ ମାନେ ତାଙ୍କ ବାପା, ପରଶୁରାମଙ୍କ ବାପାଙ୍କୁ ସହର୍ଷଜୁନ ବୋଲି ଗୋଟେ ରାଜା, ତାଙ୍କୁ ସିଏ ବଧ କରିଦେଇଥିଲେ। ତ ଇଏ ବହୁତ ରାଗି ଯାଇଥିଲେ ପରଶୁରାମ, ଆଉ ପୁରା ଶପଥ ନେଇଥିଲେ କି ସେ ତାଙ୍କୁ ମାରିବେ ବୋଲି। ମାତ୍ର ଯେହେତୁ ତାଙ୍କୁ ମାତୃଦୋଷ ସେଇ ଟାଇମ୍ରେ ଲାଗିଥିଲା, ତ ସିଏ ତାଙ୍କୁ ମାରିପାରିଲେ ନାହିଁ। ତ ଏଇ ପାହାଡ଼ ସେ ବହୁତ ତପସ୍ୟା ବି କରୁଥିଲେ, ବଟ୍ କିଛି ଫଳ ହେଉନଥିଲା। ତ ଏଇ ରତ୍ନଗିରି ପାହାଡ଼କୁ ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଆସିଲେ, ତାଙ୍କୁ ଫିଲ୍ ହେଲା କିଛି ନା କିଛି ଗୋଟେ ଏଠି ପାୱାର ଅଛି। ତାପରେ ସେ କ'ଣ କଲେ ନା, ସେଇଠି ସେ ତପସ୍ୟା କଲେ, ମେଡ଼ିଟେସନ୍ କଲେ। ଯେତେବେଳେ ସେ ମେଡ଼ିଟେସନ୍ କଲା ପରେ ଠାକୁରାଣୀ ବହୁତ ଖୁସି ହେଇକି ତାଙ୍କୁ ନଅ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ତାଙ୍କୁ ଦର୍ଶନ ଦେଇକି ତାଙ୍କୁ ତାଙ୍କର ୱିଶ୍ ଯେଉଁଟା ଥିଲା ତାଙ୍କୁ ସେ ବର ପ୍ରଦାନ କରିଥିଲେ। ଆଉ ତାଙ୍କୁ ସର ଆଉ ମୁନି ସବୁ ଯାହା ସବୁ ତାଙ୍କୁ ଦେବାର ଥିଲେ ସେ ଦେଇଥିଲେ। ଆଉ ସେଇ ତା ଦେହରେ ହିଁ ସେ ଯାଇକି ସହର୍ଷଜୁନକୁ ସେ ବଧ ବି କରିଥିଲେ। ଆଉ ଏଇଠି ସେ ନିଜ ସର ମୁନିରେ ତାଙ୍କୁ ସିଏ ତିଆରି କରିଥିଲେ ସେ ଯେଉଁ ମା ଭଟ୍ଟାରିକାଙ୍କୁ। ଆଉ ସେ ଏଇ ଗୁମ୍ଫା ଭିତରେ ହିଁ ସେ ପୂଜା କରୁଥିଲେ। ଏଇଟା ହେଲା ତା ଷ୍ଟୋରିଟା ଫ୍ରେଣ୍ଡସ୍, ଯେଉଁଟାକି ମାନେ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି କି ଏଇଠି ତାଙ୍କ ସର ମୁନିରେ ହିଁ ସିଏ ଠାକୁରାଣୀକୁ ଗଢ଼ିଥିଲେ। ଆଉ ଏଇଠି ହିଁ ସେ ନିଜେ ଠାକୁରାଣୀକୁ ପୂଜା କରୁଥିଲେ। ତାପରେ କିଛି ଦିନ ମାନେ ବହୁତ ଦିନ ପରେ ଠାକୁରାଣୀଙ୍କୁ ତଳେ ଗୋଟେ ମନ୍ଦିର ହେଲା। ମନ୍ଦିରରେ ଯାଇକି ସେଇଠି ଠାକୁର, ଯେଉଁ ମନ୍ଦିରରେ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ମନ୍ଦିରରେ ଠାକୁରାଣୀକୁ ସ୍ଥାପିତ କରାହେଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଜାଗା। ମାନେ ମୁଁ ତ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମାନେ ଏଇଟା ଗଲେ ଗୋଟେ ଗୁମ୍ଫା। ଆଉ ସବୁ ବର୍ଷ ଦଶହରା ଦିନ ଗୋଟେ କୁମ୍ଭୀର ଗୋଟେ ବଳି ନେଇକି ଆସେ। ମାନେ ସେଇଟା ମା ଭଟ୍ଟାରିକାକୁ ସେଇଟା ହିଁ ବଳି ଦିଆଯାଏ। ମାନେ ସବୁ ବର୍ଷ ଦଶହରା ଦିନ ସେ ଗୋଟେ କୁମ୍ଭୀର ଆସେ ଗୋଟେ କିଛି ଗୋଟେ ବଳି ନେଇକି। ମାନେ ଏଇଟା ଶୁଣିକି ଆମକୁ ପୁରା ଆଶ୍ଚର୍ଯ୍ୟ ଲାଗିଲା। ସେଠି ଲୋକାଲାଇଟ୍ସ ଲୋକମାନେ ସବୁ ଯାହା ସବୁ କହିଲେ ଆମେ ସବୁ ଶୁଣିକି ପୁରା ଆମକୁ ମାନେ ଅଲଗା ଲାଗିଲା, ପୁରା ଅଲଗା ଫିଲ୍ ବି ଆସିଲା। ତାପରେ ଏଇଟା ହେଲା ଯେଉଁଟାକି ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟ ଏଇଟା ସେ ପୁରା ଟୋଟାଲ୍ ଦେଖାଯାଉଥିଲା ମହାନଦୀ। ଏଇ ଉପରୁ ଠିଆ ହେଲେ ପୁରା ଟୋଟାଲ୍ ମହାନଦୀ ଦେଖାଯାଉଥିଲା। ମାନେ ସେ ମହାନଦୀର ସେପଟକୁ ହେଲା କଣ୍ଟିଳ ନୀଳମାଧବ, ଯେଉଁଟା ମୁଁ ଆପଣମାନଙ୍କୁ ନେଇକି ଯାଇଥିଲି, ମନେ ଥିବ। ସେପଟକୁ ହେଲା କଣ୍ଟିଳ ନୀଳମାଧବ। ମୁଁ ଯେଉଁଦିନ ଯାଇଥିଲି କଣ୍ଟିଳ ନୀଳମାଧବ, ମୁଁ ସେଇଟା ହିଁ ଭାବିଥିଲି ମୁଁ ନିଶ୍ଚିତ ଭଟ୍ଟାରିକା ଯିବି। ଯେଉଁଟାକି ମୋତେ ଏଇଟା ବହୁତ ଇଜି ହେଲା ଢେଙ୍କାନାଳରୁ ଯିବା ପାଇଁ। ସେଇଟା ତ ମୁଁ ଭୁବନେଶ୍ୱରରୁ ଯାଇଥିଲି, ବଟ୍ ଏଇଟା ତ ମୁଁ ଢେଙ୍କାନାଳରୁ ଯାଇଥିଲି। ସେଇଟା ଦେଖନ୍ତୁ ପୁରା ସିନେରୀଟା ମାନେ କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ଟୋଟାଲ୍ ପୁରା ସେ ଏରିଆଟା ପୁରା ଦେଖାଯାଉଥିଲା ସେ ଭ୍ୟୁ ପଏଣ୍ଟରୁ। ଉପରୁ ପୁରା ଠିଆ ହେଇଗଲେ ପୁରା ଟୋଟାଲ୍ ପୁରା ସେ ରତ୍ନଗିରି ପାହାଡ଼, ପୁରା ମହାନଦୀ ସେପଟୁ ପୁରା ମାନେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ବି ସେଇ ପାହାଡ଼, ଯେ ରତ୍ନଗିରି ପାହାଡ଼ ଉପରେ ବସିକି କିଛିଟା ଫଟୋଜ୍ ନେଇଛି। ମାନେ ଆସିଛନ୍ତି ମାନେ ତ ନିହାତି ଫଟୋଜ୍ ନ ନେଲେ ବିଲକୁଲ ଭଲ ଲାଗିବନି। ଏତେ ସୁନ୍ଦର ଜାଗାଟା, ବ୍ୟୁଟିଫୁଲ୍ ସ୍ପଟ୍ ହେଇଛି। ତାପରେ ଚାରିଆଡ଼େ ବାଲି, ପାଣି, ମାନେ ଏଗୁଡ଼ା ସବୁ ଦେଖିଲା ଦେଖିଲା ଭଳିଆ ଲାଗୁଛି। ମାନେ ଜିନିଷଟା ମାନେ ଏତେ ସୁନ୍ଦର ବି ଲାଗୁଥିଲା, ମାନେ ବହୁତ ବଢ଼ିଆ ଏରିଆ। ଆପଣମାନଙ୍କୁ ବି ଫ୍ରେଣ୍ଡସ୍ କେମିତି ଲାଗୁଛି ଏ ଜାଗାଟା, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖିନିଅନ୍ତୁ ସିନେରୀଟା, ବହୁତ ସୁନ୍ଦର ସିନେରୀ ହେଇଛି। ପୁରା ବଡ଼ ବଡ଼ ପଥର, ଚାରିଆଡ଼େ ଖାଲି ପଥର। ମାନେ ଟିକେ ହଁ, ଜୋତା ଫୋତା ନ ପିନ୍ଧିକି ଆସିଲେ ବହୁତ ଅସୁବିଧା ହେବ ଚାଲିବାକୁ। ମାନେ ଭିତରକୁ ଆମକୁ ଟିକେ ଚାଲିବାକୁ ଟିକେ ବି ଅସୁବିଧା ହେଲା, କାହିଁକିନା ସେ ଆଲାଉ କଲେନି ଆମକୁ ଚପଲ କି ଜୋତା କିଛି ଭିତରକୁ ନେବା ପାଇଁ। ତ ସେ ଫଟୋ ଉଠିବାକୁ ବହୁତ ସୁନ୍ଦର ଜାଗା ହେଇଛି ଫ୍ରେଣ୍ଡସ୍। ଯେହେତୁ ଆମେ ଚପଲ ଜୋତା କିଛି ପିନ୍ଧି ନଥିଲୁ, ତ ସେମାନେ ଆଲାଉ ବି କରିନଥିଲେ। ଏବେ ସେ ଯେଉଁ ଗୋଡ଼ି ଗୁରା ପୁରା ଫୁଟି ଯାଉଥିଲା ପାଦରେ। ଏଇଠି ଆଉ ଗୋଟେ ବି ଜିନିଷ ମୁଁ ମାର୍କ କଲି କି ଏଇଠି ଠାକୁରାଣୀଙ୍କୁ ଖେଚୁଡ଼ି ଆଉ ମାଛ ଭୋଗ ଦିଆଯାଏ। ମାନେ ଏଇଠି ମାଛ, ଯେହେତୁ ମହାନଦୀ ଏଇଠି ଅଛି, ତ ଏଇଠି ମାଛ ସେଇଠୁ ଆଉ ଖେଚୁଡ଼ି ଦୁଇଟା ଏଇଠି ମାଆଙ୍କର ଏଇଟା ଫେଭରେଟ୍ ଭୋଗ ତାଙ୍କର କାଳେ ମାଛ ଭୋଗ। ଏଠି ମାଛ ବି ଭୋଗ ଠାକୁରାଣୀଙ୍କୁ ଏଠି ଦିଆଯାଏ। ମାନେ ଏଇସବୁ ଛୋଟ ଛୋଟ ଜିନିଷ ଜାଣିଲେ କେତେ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ତାପରେ ଏଇଟା ହେଲା ତାଙ୍କ ରନ୍ଧାଶାଳ। ଏଇଠି ସବୁ ତାଙ୍କର ମାନେ ଖାଇବା ପିଇବା ଠାକୁରାଣୀଙ୍କର ହୁଏ। ତ ଏଇଠି ସବୁ ଠାକୁରାଣୀଙ୍କର ସବୁ ତାଙ୍କର ଫଟୋ ଫଟୋ, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ଏମିତି ସବୁ ଲାଗିଥିଲା। ତ ଏଇଟା ଦେଖନ୍ତୁ ପୁରା ଭ୍ୟୁଟା ଉପରୁ। ମାନେ ଆଉ ଗୋଟେ ଥରେ ମୁଁ ଗୋଟେ ଭ୍ୟୁ, ମାନେ ମନ୍ଦିରରୁ ତଳକୁ ଆସିକି ଏଇ ଭ୍ୟୁଟା ମୁଁ ନେଇଛି। ବହୁତ ସୁନ୍ଦର ଜାଗା ଆଉ ପୁରା ମାନେ ରିଲାକ୍ସିଂ ବି ଲାଗିବ ଆପଣଙ୍କୁ ଗଲେ ବି, ବହୁତ ବଢ଼ିଆ ବି ଲାଗିବ। ତାପରେ ଆମେ ଟିକେ ଦୀପ ଠାକୁରଙ୍କ ପାଖେ ଲଗେଇଲୁ, ଠାକୁରଙ୍କୁ ଧ୍ୟାନ କରିକି ଏଇଟା ଡାକିଲୁ, ସମସ୍ତଙ୍କ ଯେମିତି ଭଲ ଭଲ ହଉ ସମସ୍ତଙ୍କର। ତାପରେ ଆମେ ବି ଟିକେ ଫଟୋ ଫଟୋ ଉଠେଇକି, ସେଇଠି ଗୋଟେ ଛୋଟିଆ ଗୋଟେ ଚିଲଡ୍ରେନ୍ସ ପାର୍କ ଥାଏ, ଦେଖନ୍ତୁ, ମୁଁ ସେଇଠି ବସିକି ମାନେ ଟିକେ ଆମେ ଚୁସ୍କି ଫୁସ୍କି ଟିକେ ଖାଇଲୁ। ତାପରେ ଆମେ ବାହାରିଲୁ, ଏବେ ପଳେଇବୁ ଘରକୁ, ବହୁତ ସନ୍ଧ୍ୟା ବି ହେଇଗଲାଣି। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟା, ନିଶ୍ଚିତ କମେଣ୍ଟ କରି କହିବେ। ଆଶା ଲାଗୁଛି ଭଲ ତ ନିଶ୍ଚିତ ଲାଗିଥିବ ମା ଭଟ୍ଟାରିକାଙ୍କ ଟ୍ରିପ୍। ତ ମାନେ ଏତେ ବି ବଢ଼ିଆ ଜାଗା, ଆପଣ ଆସନ୍ତୁ ଥରେ, ବୁଲିକି ସବୁ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। କିଛି ଅସୁବିଧା ନାହିଁ, ଗୁଗଲ୍ ମ୍ୟାପ୍ ଦେଖିକି ଆରାମସେ ଆପଣ ବୁଲିବେ। ଆଉ ଫ୍ରେଣ୍ଡସ୍, ଭୁଲିବେନି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିବା ପାଇଁ। ରହିଲି friends, bye, take care and love you all.